viewers, this is Manas Pritham for you. Mue thara arrest hoche on the show. Style arrest. So, according to me, style is equal to intellectuality, that boshness. So, costume re khali style na thai, nijara way of talking, behavior. Tapre, how you carry yourself. सेटा बेसी मैटर करे जोटा कि मत लगे सेटा ही ओरिजिनल स्टाइल एंड ऑफ कोर्स कॉस्ट्यूम भी मायने रखे बहुत बट कॉस्ट्यूम माने नो कि जनरली आम स्टाइलिश करिया पे जाए कि गोटे यात्रा कॉस्ट्यूम जो पिंधती सेटा नुहे मो हिसाब रे जहाँ भी पिंधिबो एटलिस्ट कम से कम किछटा ब्रांड हेतिबो नॉन ब्रांडेड जिनसरे सही कॉन्फिडेंसटा नथाए मु मोर पर्सनल एक्सपीरियंस रु कहूँ लाइक जदि गोटे ब्रांड आपड़ पिंधिथे तो कॉन्फिडेंस लेवलटा आपंप थी किंतु आपंक जिते भी सुट करू गोटे नॉन ब्रांडेड जिनस मत लगे से कॉन्फिडेंसटा थाए बोली सो स्टाइल मो हिसाब से इंटरनल स्टाइलटा बेस मैटर कैर एक्सटर्नाल स्टाइल अपेक्षा ड्रेसेस एक्चुअली सीजन को लेकिन ही मुझे पिंधे लाइक समर रे टिके मोटा जो क्लोथ्स अच्छी से गुड़ा पिंधले समस्त गरम लगे मत भी गरम लगे सो अवॉइड करे मते समर रे लाइन एंड कॉटन भल लगे पिंधिया खास करी व्हाइट और क्रीम कलर लाइन एंड कॉटन आउ खास करी सेमती ड्रेस पिंधिया कथा जोड़ा दैट सुदेस योर बॉडी ना कि आप बॉडी को टॉर्चर कर सो कॉटन इज द बेस्ट मो हिसाब रे समर पे आउ रेनी सीजन रे टू बी वेरी ऑनेस्ट सेमती किछि नै रेनी सीजन रे केतेले ठंडा लगे तो जैकेट वैकेट पिंधिए एंड आई डोंट हैव अ रेनकोट सीरियसली मते आई एम सिक ऑफ रेनकोट्स मते रेनकोट पिंधिया पे भल लागे नि जनरली रादर मते वर्षा रे ओदा पे भल लागे तो वर्षा दिन सेमती किछि नथाय रेनी सीजन रे सेमती किछि ओटे पर्टिकुलर क्लोथ न थाए मो विंटर रे आई प्रिफर लेदर जैकेट्स जदि बेसी थंडा होतिबो तले लेदर जैकेट्स नले किछि भी गोटे लाइक उलेन रो क्लोथ बट डेफिनेटली सिंस वी आर परफॉर्मर्स सिंस वी बिलोंग टू ग्लैमसम इंडस्ट्री सो शोज मानकर जनरली क्या कौन हुए कि बेले बेले खरा दिन भी गोटे गोटे शो रे आमको लेदर जैकेट पिंधे पड़े एंड दैट इज रियली टॉर्चरिंग तो गोटे शो मार्केट रे अपन रहे माने अपन को निजक सेमती पोर्ट्रे करया पड़ो सो ऑन स्टेज से गरम रे जैकेट पिंधिक परफॉर्म करया दैट इज रियली टॉर्चरिंग बट कभी कभार स्टाइल को भी ध्यान रखा पड़े सो जनरली पीपल हैव अ रॉन्ग नोशन कि ओनली एक्टर्स माने निजक सेमती क्यारि करा उचित सेमती यू नो लाइक कॉस्ट्यूम उपर ध्यान देवा उचित निज स्टाइल उपर ध्यान देवा उचित बहुत जन भावती मुझे बहुत जन को कि लाइक सिंगर तो खाली गायबार अच्छे आ कौन तार दरकार लुक्स उपरे बट आई डोंट एग्री एक्चुअली मो हिसाब रे रादर आई एम हैप्पी बीइंग अ सिंगर ऑन स्टेज गोटे स्टेज उपर जो आम परफॉर्म करने जाऊ बेले बेले एक्टर्स माने एक्ट्रेसेस माने परफॉर्म करती सिंगर्स माने परफॉर्म करती मते लगे जे सिंगर्स मानकर टिके बेसी दबदबा था ऑन स्टेज बिकज सिंगर गोटे निजक सेमती स्टाइलिश वे प्रेजेंट कर पार एक्टर टू बेटर कर पार बोली मुझे एंड डेफिनेटली इफ यू लुक गुड इफ यू क्यारि योर सेल्फ गुड तुम्हें जब भल देखा जाफ इफ यू लुक प्रेजेंटेबल नोटिसेबल ऑन स्टेज तो तुम क्रेजटा से बढ़ो खाली नुहे कि आप लाइक केमती भी देखा हो कि भी गोटे कस्ट्यूम पिंधे आसी स्टेज पर आपत भल गातु लाइक यू कैन नेवर अफोर्ड टू वेयर अ चप्पल गोटे चप्पल पिंधिक आपड़ स्टेज पर परफॉर्म करेंगे ना तो आपको ध्यान रखा पड़ो एंड आपड़ जब भल गाथे एंड सांगे भल देखा जाए तले खास करी लाइक कॉलेज स्टूडेंट्स माने आपण मानकर फैन हे मो पर्सनल एक्सपीरियंस रु कहूँ सो ऑफ कोर्स गोटे एक्टर पई स्टाइलटा जितकी मैटर कै गोटे सिंगर पई सेतिकी मैटर कै आउ मु
ଯେଉଁମାନେ ଆମର ୟଙ୍ଗଷ୍ଟର୍ସ ଆସୁଛନ୍ତି ତାଙ୍କୁ ରାଦର ଆଡ଼ଭାଇସ୍ କରିବି କି ଆପଣ ନିଜର ସିଙ୍ଗିଂ କ୍ୟାପାବିଲିଟି ସହିତ ନିଜର ଲାଇକ୍ କଷ୍ଟ୍ୟୁମ୍ ଦ୍ୟାଟ୍ ସୋ କଲ୍ଡ ଏକ୍ସପେକ୍ଟର ଆଟିଚ୍ୟୁଡ୍ ସେଗୁଡ଼ାକୁ ବି ଧ୍ୟାନରେ ରଖନ୍ତୁ ସୋ ଦ୍ୟାଟ୍ ୟୁ କ୍ୟାନ୍ ବି ଏ ଷ୍ଟାର୍ ସିନ୍ସ ୟୁ ବିଲଙ୍ଗ୍ ଟୁ ଏ ଗ୍ଲାମସମ୍ ଇଣ୍ଡଷ୍ଟ୍ରି ସୋ ଗ୍ଲାମସମ୍ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ନିଜକୁ ଗୋଟେ ସେଲିବ୍ରିଟି ଗୋଟେ ଷ୍ଟାର୍ ଭଳି ପୋର୍ଟ୍ରେ କରିବାକୁ ପଡ଼ିବ ଆଣ୍ଡ ୟୁ ହ୍ୟାଭ୍ ଟୁ ଡୁ ଦ୍ୟାଟ୍ ୱେଲ୍ ବହୁତ ଜଣ ଲାଇକ୍ ମୋଷ୍ଟ ଅଫ୍ ଦ ପିପଲ୍ ଗୋଟେ ଜିନିଷ ମୋତେ ପଚାରନ୍ତି ସବୁବେଳେ କି ଲାଇକ୍ ୱାଇ ଡୁ ୟୁ ଅଲୱେଜ୍ ୱେର୍ ଏ କ୍ୟାପ୍ ଆକ୍ଚୁଆଲି ତା'ର ଗୋଟେ ରିଜନ୍ ଅଛି କ୍ୟାପ୍ର ଡେଫିନେଟ୍ଲି ମୁଁ କହିବି କ୍ୟାପ୍ ମୋର ଗୋଟେ ଷ୍ଟାଇଲ୍ ଷ୍ଟେଟମେଣ୍ଟ କ୍ୟାରି କରେ ବଟ୍ ରିଜନ୍ ଆକ୍ଚୁଆଲି କ୍ୟାପ୍ ପିନ୍ଧିବାର କାରଣ ହେଲା ଲାଇକ୍ 4 years ବ୍ୟାକ୍ ମୋର ମାନେ ହେଭି ସାଇନସ୍ ଥିଲା ଆଣ୍ଡ ମୋତେ ପରଫର୍ମ କରିବାକୁ ପଡ଼େ ୱିଣ୍ଟର୍ରେ ଅନ୍ ଷ୍ଟେଜ୍ ସୋ କାକର ପଡ଼େ ଡ୍ୟୁଜ୍ ଆଣ୍ଡ ଅଲ୍ ତ ଆଇ ଷ୍ଟାର୍ଟେଡ୍ ୱେରିଙ୍ଗ୍ ଅ କ୍ୟାପ୍ ତ ଧୀରେ ଧୀରେ ଦ୍ୟାଟ୍ ବିକେମ୍ ମାଇ ଷ୍ଟାଇଲ୍ ଷ୍ଟେଟମେଣ୍ଟ ଆଉ ମୁଁ ଅନ୍ ଫେସବୁକ୍ ମୋର ବହୁତ ଗୁଡ଼ାଏ ଫଟୋ ଅଛି ଯେଉଁଟା ବିନା କ୍ୟାପ୍ରେ ଅଛି ବଟ୍ ମୋ ଫ୍ୟାନ୍ସ ମାନେ କହନ୍ତି କି ଲାଇକ୍ ନାଇଁ ମନୋଜ ଭାଇ ଆପଣ କ୍ୟାପ୍ ହିଁ ପିନ୍ଧନ୍ତୁ ଦ୍ୟାଟ୍ ସୁଟ୍ସ ୟୁ ଦ ମୋଷ୍ଟ ଆଣ୍ଡ ସୋ ସେଇଟା ଗୋଟେ ଷ୍ଟାଇଲ୍ ଷ୍ଟେଟମେଣ୍ଟ ବନିଗଲା ଗୋଟେ ଜେନେରାଲି ମୋର କ୍ୟାପ୍ ଲାଇକ୍ ଆଇ ୱେର୍ ସ୍ପେକ୍ସ ଆଣ୍ଡ ଜ୍ୟାକେଟ୍ ଯେଉଁଟାକି ବେଶୀ ପସନ୍ଦ କରନ୍ତି ମୋ ଫ୍ୟାନ୍ସ ମାନେ ବେଶୀ ଆକ୍ସେପ୍ଟ କରିଛନ୍ତି ମୋତେ ସେଇ ଲୁକ୍ସରେ ତ ଡେଫିନେଟ୍ଲି ଗୋଟେ ସିଗ୍ନେଚର୍ ମେଣ୍ଟେନ୍ କରୁଛି ମୁଁ ୱେଲ୍ ଡ୍ରେସ୍ରେ ମୋତେ ଅନେଷ୍ଟଲି ବେଶୀ ଭଲ ଲାଗେ ଫର୍ମାଲ୍ସ କିନ୍ତୁ ମୁଁ ପିନ୍ଧେନି ଫର୍ମାଲ୍ସ ଆକ୍ଚୁଆଲି ଲାଇକ୍ ଜାଣିନି କାହିଁ ପିନ୍ଧେନି ସେମିତି କିଛି ପର୍ଟିକୁଲାର ରିଜନ୍ ନାହିଁ ବଟ୍ ମୋ ହିସାବରେ ଫର୍ମାଲ୍ କଷ୍ଟ୍ୟୁମ୍ଟା ଟିକିଏ ବେଶୀ ଷ୍ଟାଇଲିସ୍ ଲାଗେ କ୍ୟାଜୁଆଲ୍ଠୁ କ୍ୟାଜୁଆଲ୍ ତ ସମସ୍ତେ ପିନ୍ଧନ୍ତି ବଟ୍ ଫର୍ମାଲ୍ଟା ଟିକିଏ ମୋର ବେଶୀ ପସନ୍ଦ ବେଳେବେଳେ ଫର୍ମାଲ୍ ମୁଁ ପିନ୍ଧେ ପାର୍ଟି ବାର୍ଟିରେ ବଟ୍ ସେତେଟା ନୁହେଁ କ୍ୟାଜୁଆଲ୍ସକୁ ବେଶୀ ପସନ୍ଦ କରେ କି ନାହିଁ ସେଇଟା ତ କହିପାରିବିନି ଫର୍ମାଲ୍ସକୁ ବେଶୀ ପସନ୍ଦ କରେ ବଟ୍ ମୁଁ ବେଶୀ କ୍ୟାଜୁଆଲ୍ସ ପିନ୍ଧେ ଜିନ୍ସ ଟି ଆଣ୍ଡ କ୍ୟାପ୍ ଆଜ୍ ଅଲୱେଜ୍ ସୋ ମୁଁ ପସନ୍ଦ କରେ ଫର୍ମାଲ୍ସ ବଟ୍ ପିନ୍ଧେ କ୍ୟାଜୁଆଲ୍ସ କେତେଟା ଆକ୍ସେସରିଜ୍ ମୁଁ ଫଲୋ କରେ ବଟ୍ ସବୁବେଳେ ନୁହେଁ ଡେ ଟୁ ଡେ ଲାଇଫ୍ରେ ନୁହେଁ ମୁଁ ଆକ୍ସେସରିଜ୍ ଫଲୋ କରେ ଇନ୍ ମାଇ ସୋଜ୍ ଇନ୍ ମାଇ କନ୍ସର୍ଟ୍ସ ଲାଇକ୍ ସମ୍ ଫ୍ୟାସନେବଲ୍ ବ୍ରେସଲେଟ୍ସ କିଛି ଗୋଟେ ଲକେଟ୍ ଆଣ୍ଡ ଅଲ୍ ମୋତେ ଆକ୍ଚୁଆଲି ଟାଟୁ ଭଲ ଲାଗେ ବଟ୍ ଆଇ ଆମ୍ ଅଲୱେଜ୍ କେୟାର୍ଡ ଅଫ୍ ହାଭିଙ୍ଗ୍ ଏ ଟାଟୁ ମୁଁ ଶୁଣିଛି ଯେ ବହୁତ କାଟେ ସୋ ମୋତେ ମୋର ବହୁତ ଜଣ ଫ୍ୟାନ୍ସ କହିଛନ୍ତି ଆପଣ ଗୋଟେ ଟାଟୁ କରନ୍ତୁ ଇଦର ଫୋର୍ ଆର୍ମରେ କରନ୍ତୁ କି କେଉଁଠି କରନ୍ତୁ ବଟ୍ ଟାଟୁ କରନ୍ତୁ ବଟ୍ ମୋତେ ଟାଟୁଟା ଟିକିଏ ଡର ଲାଗେ ଆଇ ଡୋଣ୍ଟ ନୋ ୱାଇ କାଳେ ବେଶୀ କାଟିବ ଆଣ୍ଡ ଅଲ୍ ଆଣ୍ଡ ମୋତେ ପିଅର୍ସିଂ ବି ଭଲ ଲାଗେ ରାଦର ଆଇ ହାଭ୍ ଅ ପିଅର୍ସିଂ ବଟ୍ କେବେ ୟୁଜ୍ କରେନି ଏଇଟା ସୋଜ୍ରେ ବେଳେବେଳେ ୟୁଜ୍ କରେ ସେମିତି କିଛି ଗୋଟେ ଲାଇକ୍ କାନରେ ଯେଉଁ ପିନ୍ଧନ୍ତି କିଛି ଗୋଟେ ଡିଜାଇନ୍ ଲାଇକ୍ ତ ଆକ୍ସେସରିଜ୍ କହିଲେ ଲାଇକ୍ ଗୋଟେ ଚେନ୍ର ୱେଷ୍ଟ ଦେନ୍ ବ୍ରେସଲେଟ୍ସ ସମ୍ ମାଳି ଟାଇପ୍ସ ଲାଇକ୍ ଦିସ୍ ସୋ ଦିଜ୍ ଆର୍ ଦ ଥିଙ୍ଗସ୍ ୱି ହ୍ୟାଭ୍ ଟୁ ୟୁ ନୋ ଲାଇକ୍ ମେଣ୍ଟେନ୍ ଆକ୍ଚୁଆଲି ମାନେ ସୋଜ୍ରେ ଆମକୁ ଟିକିଏ ନିଜକୁ ଫ୍ୟାସନେବଲ୍ ଦେଖିବାର ଅଛି ସୋ ଟିକିଏ ଡିଫରେଣ୍ଟ ଦେଖିବାର ଥାଏ ସୋ ଆପାର୍ଟ ଫ୍ରମ୍ କଷ୍ଟ୍ୟୁମ୍ସ ଡିଜାଇନର୍ କଷ୍ଟ୍ୟୁମ୍ସ ୱି ହ୍ୟାଭ୍ ଟୁ ୟୁ ନୋ ଲାଇକ୍ ଟେକ୍ କେୟାର୍ ଅଫ୍ ସମ୍ ଫ୍ୟାସନେବଲ୍ ଆକ୍ସେସରିଜ୍ ଆଜ୍ ୱେଲ୍ ଆକ୍ଚୁଆଲି ମୁଁ ଯେମିତି କହିଲି କି ଲାଇକ୍ ମୋ ହିସାବରେ ଷ୍ଟାଇଲ୍ଟା ହେଲା ଗୋଟେ ଏକ୍ସପେକ୍ଟର ଗୋଟେ ଦ୍ୟାଟ୍ ଟିପିକାଲ୍ ଆଟିଚ୍ୟୁଡ୍ ସୋ ମୋତେ ଷ୍ଟାଇଲ୍ ଆଇକନ୍ ହିସାବରେ ମୁଁ ପସନ୍ଦ କରେ ନିଖିଲ ଚିନ୍ନପ୍ପା ଯିଏକି ଏମ୍ ଟି ଭି ଭିଜେ ଆଣ୍ଡ ଡି ଜେ ଆଜ୍ ୱେଲ୍ ମୁଁ କହୁନି କି ହି ଲୁକ୍ସ ଦ୍ୟାଟ୍ ହିରୋଇକ୍ ଆଣ୍ଡ ଅଲ୍ ଆଣ୍ଡ ସେମିତି ଗୋଟେ ବହୁତ ଭଲ ଦେଖାଯାଆନ୍ତି ସିଏ ବଟ୍ ଦ ୱେ ହି କ୍ୟାରିଜ୍ ହିମ୍ସେଲ୍ଫ ସେଇ ଯେଉଁ ଟିପିକାଲ୍ ଆଟିଚ୍ୟୁଡ଼୍ ଯେଉଁ ଏକ୍ସପେକ୍ଟେଡ଼୍ଟା ଥାଏ ନିଖିଲ ଚିନ୍ନପ୍ପାଙ୍କର ଯେଉଁଟାକି ମୋତେ ବେଶୀ ଇମ୍ପ୍ରେସ୍ କରେ ଆଣ୍ଡ ସିନ୍ସ ଆମ ସିଙ୍ଗର୍ ସିଙ୍ଗର୍ସମାନଙ୍କ ଭିତରେ ଲାଇକ୍ ମୋହିତ ଚୌହାନ ମୋହିତ ଚୌହାନ ମୋତେ ଲାଗେ ଟିପିକାଲ୍ ସେଇ ଟିକେ ରିଜର୍ଭ ଆଟିଚ୍ୟୁଡ଼୍ ଆଣ୍ଡ ଅଲ୍ ଟିକେ ସେଇ ଯେଉଁ ରକ୍ଷଷ୍ଟାର ର କ୍ୱାଲିଟି ମୋତେ ଲାଗେ ମୋହିତ ଚୌହାନଙ୍କ ପାଖରେ ଅଛି ଆଣ୍ଡ ଅଫକୋର୍ସ ଆତିଫ ଅସଲାମ
ଯାହାକୁ ମୁଁ ସିଙ୍ଗର ହିସାବରେ ଏତେ ପସନ୍ଦ କରେନି ଅନେଷ୍ଟଲି, ବଟ୍ ଆଜ୍ ଫାର୍ ଆଜ୍ ଲୁକ୍ସ ଇଜ୍ କନ୍ସର୍ଣ୍ଣଡ୍, ଲୁକ୍ସରେ ହି ଇଜ୍ ଦ ବେଷ୍ଟ ଲୁକିଂ ସିଙ୍ଗର ଇନ୍ ବଲିଉଡ୍ ଆଇ ଗେସ୍. ସୋ ଆତିଫ ଅସଲାମ, ନିଖିଲ ଚିନ୍ନପ୍ପା, ମୋହିତ ଚୌହାନ, ଦେର୍ ସୋ ମେନି ପିପଲ ଆକ୍ଚୁଲି, ଏ ଲଙ୍ଗ ଲିଷ୍ଟ ଟୁ ଗୋ, ବଟ୍ ଟପିଂ ଦ ଚାଟ୍ ଇଜ୍ ନିଖିଲ ଚିନ୍ନପ୍ପା. ୱେଲ୍ ଆକ୍ଟର୍ସମାନଙ୍କ ଭିତରେ ଦେ ଆର୍ ସୋ ମେନି ଆକ୍ଟର୍ସ, ଲାଇକ୍ ହଲିଉଡ୍ ଫିଲ୍ମସରେ ଅଫକୋର୍ସ, ଆଇ ମିନ୍ ଦି ହ୍ୟାଟ୍ ଥ୍ରୋ ବ୍ରାଡ୍ ପିଟ୍, ଟମ୍ କ୍ରୁଜ୍. ମୋତେ ପର୍ସନାଲି, ଯେହେତୁ ମୁଁ ପିଲାବେଳେ ଟିକେ ମାର୍ଶାଲ ଆର୍ଟ ଶିଖୁଥିଲି, ମୋତେ ଜନ୍ କ୍ଲୋଡ୍ ଭ୍ୟାଣ୍ଡେମ୍ ବହୁତ ଭଲ ଲାଗନ୍ତି, ତାଙ୍କ ଷ୍ଟାଇଲ୍ଟା ହିଁ ଭଲ ଲାଗେ, ଆଣ୍ଡ ହି ଲୁକ୍ସ ଡ୍ୟାମ୍ କୁଲ୍. ଆଣ୍ଡ ବଲିଉଡ଼ରେ ମୋତେ ଲାଗେ ଯେ କି ଗୋଟେ ହଲିଉଡ୍ ଫିଲ୍ମକୁ ଆଇ ମିନ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିବେ ହଲିଉଡ଼ରେ, ଆଣ୍ଡ ହି ଇଜ୍ ହୃତିକ ରୋଶନ ମୋତେ ଲାଗେ, କାହିଁକିନା ଧୁମ୍ ଟୁରେ ତାଙ୍କର ଲୁକ୍ସଟା କମ୍ପ୍ଲିଟଲି ଗୋଟେ ହଲିଉଡ଼ ଲୁକ୍ସ ଥିଲା. ସୋ ମୋ ହିସାବରେ ବଲିଉଡ଼ର ସବୁଠୁ ଭଲ ଷ୍ଟାଇଲ୍ ଆଇକନ୍ ହୃତିକ ରୋଶନ. ସଲମାନ ଖାନ ଇଜ୍ ଅ ହଙ୍କ, ହି ଇଜ୍ ଅ ଷ୍ଟଡ୍, ସଲମାନ ଖାନ ବି ବହୁତ ବଢ଼ିଆ. ଆର୍ ସୋ ମେନି ପିପଲ ନୂଆମାନଙ୍କ ଭିତରେ ରଣବୀର କପୁର ବହୁତ ହି ଷ୍ଟାଇଲିଶ, ଦେ ସୋ ମେନି. ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଦେର୍ ଆର୍ ସୋ ମେନି ଆକ୍ଟର୍ସ ଯେଉଁମାନେ ଭଲ କ୍ୟାରି କରନ୍ତି ନିଜକୁ, ନିଜ ଷ୍ଟାଇଲ୍କୁ, ଲାଇକ୍ ଅନୁଭବ ମହାନ୍ତି, ଅରିନ୍ଦମ ଆଣ୍ଡ ସୋ ମେନି ଆକ୍ଚୁଲି. ଆଉ ଆକ୍ଟର୍ସମାନଙ୍କୁ ଯେମିତି କ୍ୟାରି କରିବାକୁ ପଡ଼େ, ସିଙ୍ଗର୍ସମାନଙ୍କୁ ସେମିତି କ୍ୟାରି କରିବାକୁ ପଡ଼େ ଆକ୍ଚୁଲି. କିଛି ଜଣ କରନ୍ତି, କିଛି ଜଣ କରନ୍ତିନି ଅନଫର୍ଚୁନେଟଲି, ବଟ୍ ଓଭରଅଲ୍ ଯଦି ଷ୍ଟାଇଲ୍ ଆଇକନ୍ ମୁଁ ମାନିବି ଆକ୍ଟର୍ସମାନଙ୍କ ଭିତରେ, ତ ହି ଇଜ୍ ଡେଫିନେଟଲି ହୃତିକ ରୋଶନ. ୱେଲ୍ ଆକର୍ଡ଼ିଂ ଟୁ ମି ଫିଜିକ୍ଟା ବହୁତ ମ୍ୟାଟର୍ କରେ. ଯଦି ଆପଣ ଗୋଟେ ଷ୍ଟାଇଲିଶ୍ ପର୍ସନାଲିଟି ହେବା ପାଇଁ ଚାହିଁବେ, ଲାଇକ୍ ଫିଜିକ୍ଟା ବହୁତ ହିଁ ମ୍ୟାଟର୍ କରେ. ମୁଁ କହୁନି କି ଆପଣ ଗୋଟେ ପୁରା ହାର୍ଡ କୋର୍ ଏକ୍ସରସାଇଜ୍ କରିକି ବଡି ବଡି ବିଲ୍ଡ କରିକି ଆପଣ ଗୋଟେ କିଛି କରନ୍ତୁ, ବଟ୍ ବଡିକୁ ଫିଟ୍ ରଖିବା ଦରକାର. ଆଇ ମିନ୍ ସବୁବେଳେ ଆପଣ ଟିକେ ଫିଟ୍, ଟିକେ ଲିଟିଲ୍ ଲିନ୍, ଲିଟିଲ୍ ଲିଟିଲ୍ ଟ୍ରିମ୍ ରହିବା ଦରକାର, ସୋ ଦ୍ୟାଟ୍ ଆପଣଙ୍କର ଜେନେରାଲି ମୋଟା ଛୋଟା ହୋଇଗଲେ କ'ଣ ହୁଏ ନା, ଏଜ୍ ବଢ଼ିଯାଏ. ଆପଣ ଯେତିକି ଆପଣଙ୍କର ଏଜ୍ ଥିବ ତା'ର 5 ଇୟର୍ 6 ଇୟର୍ସ ଇନକ୍ରିଜ୍ କରିଯାଏ. ସୋ ଫିଜିକ୍ଟା ଜେନେରାଲି ମୋ ହିସାବରେ ଫିଟ୍, କମ୍ପ୍ଲିଟଲି ଫିଟ୍ ରହିଲେ ଆପଣ ଲାଇକ୍ ପରଫର୍ମ କଲାବେଳେ, ଆଜ୍ ଅ ସିଙ୍ଗର୍ ମୁଁ କହୁଛି, ପରଫର୍ମ କଲାବେଳେ ସେ ଫ୍ଲେକ୍ସିବିଲିଟିଟା ରହିବ. ଆପଣ ଟିଭିରେ ପରଫର୍ମ କରୁଛନ୍ତି ୟା କିଛି ଗୋଟେ ଅନ୍ ଷ୍ଟେଜ୍ ପରଫର୍ମ କରୁଛନ୍ତି, ତ ସେଇ କନଫିଡେନ୍ସ ଲେବୁଲ୍ଟା ରହିବ, ସେଇ ଲାଇକ୍ ଫ୍ଲେକ୍ସିବିଲିଟିଟା ରହିବ. ଆଉ ଜେନେରାଲି ଆପଣ ସବୁକିଛି ପିନ୍ଧି ପାରିବେ. ୱାନ୍ସ ଆପଣ ଅନ୍ଫିଟ୍ ରହିବେ, ଆପଣଙ୍କୁ ସବୁ ଜିନିଷ ଗୁଡ଼ା ସୁଟ୍ କରିବେନି. ୱାନ୍ସ ୟୁ ଆର୍ ଫିଟ୍, ଆପଣ ଫିଟ୍ ଅଛନ୍ତି, ଆପଣ ଯାହା ବି ପିନ୍ଧିବେ ଆପଣଙ୍କୁ ଭଲ ଲାଗିବ. ଲାଇକ୍ ଆପଣ ଜିନ୍ସ ପିନ୍ଧନ୍ତୁ, ଆପଣ ଫର୍ମାଲ୍ସ ପିନ୍ଧନ୍ତୁ, ଆପଣ ଟି ସାର୍ଟ ପିନ୍ଧନ୍ତୁ, ସର୍ଟ ପିନ୍ଧନ୍ତୁ, ଜ୍ୟାକେଟ୍ ପିନ୍ଧନ୍ତୁ, ଇଭେନ୍ ଆଇ ମିନ୍ ଏନି କାଇଣ୍ଡ ଅଫ୍ ଏଥନିକ୍ କଷ୍ଟ୍ୟୁମ୍ ଆପଣ ପିନ୍ଧନ୍ତୁ, ଆପଣଙ୍କୁ ସୁଟ୍ କରିବ. ସୋ ଫିଜିକ୍, ଗୋଟେ ଅ ଗୁଡ୍ ଫିଜିକ୍ ଇଜ୍ ଅ ମଷ୍ଟ ମୋ ହିସାବରେ. ଫିଜିକ୍କୁ ମେଣ୍ଟେନ୍ କରିବାକୁ ପଡ଼େ, ଆଣ୍ଡ ଆଇ ଟ୍ରାଏ ମାଇ ବେଷ୍ଟ ଟୁ ବି ମେଣ୍ଟେନିଂ ମାଇ ଫିଜିକ୍. ବେଳେବେଳେ ଟିକେ ପ୍ରୋବ୍ଲେମ୍ ହେଇଯାଏ, ବେଳେବେଳେ ଫିଜିକ୍କୁ ମେଣ୍ଟେନ୍ କରିହୁଏନି, କିନ୍ତୁ ଷ୍ଟାଇଲ୍ ଫ୍ୟାକ୍ଟର୍ ଆଡ଼୍ କରିବା ପାଇଁ ଫିଜିକ୍ଟା ହିଁ ସବୁଠୁ ବଡ଼ ରୋଲ୍ ପ୍ଲେ କରେ.